ହାଏ ଫ୍ରେଣ୍ଡସ୍, ମୁଁ ତ୍ରିଲୋଚନ। ଆପଣ ଦେଖୁଛନ୍ତି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା କମ୍ୟୁନିକେସନ୍। ତ ଫ୍ରେଣ୍ଡସ୍, ଅଲରେଡ଼ି OSSTTର ରେଜଲ୍ଟ ପ୍ରକାଶ ପାଇସାରିଛି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି OSSTT ଏକ୍ଜାମିନେସନ୍ ଦେଇଥିଲେ ତେବେ ଆପଣମାନେ କିପରି ନିଜର ରେଜଲ୍ଟ ଜାଣିପାରିବେ, ଏହା ସହିତ ଆପଣଙ୍କର ଫାଇନାଲ୍ ସ୍କୋରିଂ କି କିପରି ଡାଉନଲୋଡ଼୍ କରିବେ ଏବଂ ସମ୍ପୂର୍ଣ୍ଣ ଡିଟେଲ୍ସ ନ୍ୟୁଜ୍ ଆଜିର ଭିଡ଼ିଓରେ ଆପଣ ପାଇପାରିବେ। ତାହା ପୂର୍ବରୁ କହି ରଖୁଛି, ଆପଣମାନେ ଯଦି ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ତଳେ ଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ ଏବଂ ଆସୁଥିବା ସମସ୍ତ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ହଁ ଫ୍ରେଣ୍ଡସ୍, ମୁଁ କହି ରଖୁଛି, ଆପଣମାନେ ନିଜ ମୋବାଇଲ୍ ଫୋନ୍ରେ କିପରି ନିଜର ରେଜଲ୍ଟ ଜାଣିପାରିବେ। ତ ଫ୍ରେଣ୍ଡସ୍, ଆପଣଙ୍କ ମୋବାଇଲ୍ ଫୋନ୍ରେ ଆପଣ ନିଜର କର୍ମ ବ୍ରାଉଜର୍ ଓପନ୍ କରିନିଅନ୍ତୁ। କ୍ରୋମ୍ ବ୍ରାଉଜର୍ ଓପନ୍ କଲାପରେ ଆପଣ ଗୁଗୁଲ୍କୁ ସର୍ଚ୍ଚ କରନ୍ତୁ। ଗୁଗୁଲ୍କୁ ଗଲା ପରେ ଆପଣ ସେଠାରେ ଟାଇପ୍ କରିନିଅନ୍ତୁ www.ossstt.in। ତ ଫ୍ରେଣ୍ଡସ୍, ମୁଁ ଆଉ ଥରେ ୱେବସାଇଟ୍ଟି କହି ରଖୁଛି, ଆପଣଙ୍କୁ ୱେବସାଇଟ୍ ଭିଜିଟ୍ କରିବା ପାଇଁ ପଡ଼ିବ www.ossstt.nic.in। ଫ୍ରେଣ୍ଡସ୍, ଏହି ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କଲା ପରେ ଆପଣଙ୍କ ସାମ୍ନାରେ ଏମିତି କିଛି ଇଣ୍ଟରଫେସ୍ ଆସିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଲେଖାଥିବ ଟିଚର୍ ଇଲିଜିବିଲିଟି ଟେଷ୍ଟ www.ossstt.in। ଆପଣ ତାରି ଉପରେ କ୍ଲିକ୍ କରିନେବେ। ତାପରେ କ୍ଲିକ୍ କଲାପରେ ଆପଣଙ୍କ ସାମ୍ନାରେ ଅଫିସିଆଲ୍ ୱେବସାଇଟ୍ ଓପନ୍ ହୋଇଯିବ। ଅଫିସିଆଲ୍ ୱେବସାଇଟ୍ ଓପନ୍ ହେଲା ପରେ ଦେଖନ୍ତୁ ଉପରେ ଗୋଟେ ଅପ୍ସନ୍ ଆସି କ୍ଲିକ୍ ହେୟାର୍ ଟୁ ଲଗ୍ଇନ୍। ଆପଣଙ୍କୁ ସେଇ କ୍ଲିକ୍ ହେୟାର୍ ଟୁ ଲଗ୍ଇନ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ତାପରେ ଫ୍ରେଣ୍ଡସ୍, ଏମିତି କିଛି ଇଣ୍ଟରଫେସ୍ ଖୋଲିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ସେଠାରେ ଆପଣଙ୍କର ଇମେଲ୍ ଆଇ ଡ଼ି ଏବଂ ପାସୱାର୍ଡ଼ ଦେବା ପାଇଁ ପଡ଼ିବ। ମନେ ରଖନ୍ତୁ ଫ୍ରେଣ୍ଡସ୍, ଆପଣ ଯେତେବେଳେ ଅନଲାଇନ୍ ଆବେଦନ କରିଥିଲେ, ଯେଉଁ ଇମେଲ୍ ଆଇ ଡ଼ି ଦେଇଥିଲେ ଏବଂ ଯେଉଁ ପାସୱାର୍ଡ଼ କ୍ରିଏଟ୍ କରିଥିଲେ, ଆପଣ ସେଇ ଇମେଲ୍ ଆଇ ଡ଼ି ଏବଂ ନିଜର ପାସୱାର୍ଡ଼କୁ ଦେଇ ଲଗ୍ଇନ୍ କରିବା ପାଇଁ ପଡ଼ିବ। ଲଗ୍ଇନ୍ କଲା ପରେ ଆପଣଙ୍କ ସାମ୍ନାରେ ଏମିତି କିଛି ଇଣ୍ଟରଫେସ୍ ଆସିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଇଣ୍ଟରଫେସ୍ରେ ଲେଖା ଅଛି ଆପଣଙ୍କର, ଦେଖନ୍ତୁ ଫାଇନାଲ୍ ସ୍କୋରିଂ କି ପେପର୍ ୱାନ୍। ଆପଣ ତା ଉପରେ କ୍ଲିକ୍ କଲେ ଆପଣଙ୍କର ଫାଇନାଲ୍ ସ୍କୋରିଂ କି ଯାହାକି ପେପର୍ ୱାନ୍ର ଡାଉନଲୋଡ଼୍ କରିପାରିବେ। ତା ତଳେ ରହିଛି ଫାଇନାଲ୍ ସ୍କୋରିଂ କି ଅଫ୍ ପେପର୍ ଟୁ, ତାକୁ କ୍ଲିକ୍ କଲେ ଆପଣ ସେକେଣ୍ଡ ପେପର୍ର ଆନ୍ସର୍ କି ପାଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏପଟ ସାଇଡ଼୍ରେ ରହିଛି ରେଜଲ୍ଟ ଅଫ୍ OSSTT 2018। ଆପଣ ଯଦି ସେଇ ରେଜଲ୍ଟ ଅଫ୍ OSSTT 2018 ଉପରେ କ୍ଲିକ୍ କରୁଛନ୍ତି ତେବେ ଆପଣଙ୍କର ରେଜଲ୍ଟ ପାଇଯିବେ। ତ ଫ୍ରେଣ୍ଡସ୍, ଆପଣଙ୍କୁ ତାରି ଉପରେ ହିଁ କ୍ଲିକ୍ କରିବା ପାଇଁ ପଡ଼ିବ। ରେଜଲ୍ଟ ଅଫ୍ OSSTT 2018 ନ୍ୟୁଜ୍ ଲେଖାହେଇଛି। କ୍ଲିକ୍ କଲାପରେ ଆପଣଙ୍କର ରେଜଲ୍ଟ ଆପଣଙ୍କ ସାମ୍ନାରେ ଆସିଯିବ। ଆପଣଙ୍କର ରୋଲ୍ ନମ୍ବର ଥିବ, ଆପ୍ଲିକେସନ୍ ନମ୍ବର ଥିବ, ଆପଣଙ୍କର ନେମ୍ ଥିବ, କ୍ୟାଟାଗୋରୀ ଥିବ ଏବଂ ଆପଣ କେତେ ମାର୍କ ସିକ୍ୟୁର କରିଛନ୍ତି, କ୍ୱାଲିଫାଏ କରିଛନ୍ତି କି ନାହିଁ ସେଠି ଜାଣିପାରିବେ। ତ ଫ୍ରେଣ୍ଡସ୍, ଏହାପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ରହିଲା। ତ ଆପଣଙ୍କୁ ଗୋଟେ କଥା କହି ରଖୁଛି, ଆପଣ ଯେଉଁ ଆପ୍ଲାଏ କରିଥିଲେ ସେଠି ଆପଣ ଦେଖନ୍ତୁ ରେସ୍ପନ୍ସ କି ରହିଛି ଏବଂ ଆଉ ଗୋଟେ ରେଜିଷ୍ଟ୍ରେସନ୍ ନମ୍ବର ରହିଛି। ଆପଣ ସେଇଠି ମଧ୍ୟ କ୍ଲିକ୍ କରି ଆପଣ ନିଜର ରେସ୍ପଣ୍ଡ କି ଜାଣିପାରିବେ ଏବଂ ଆପଣଙ୍କର ରେଜିଷ୍ଟ୍ରେସନ୍ ବିଷୟରେ ମଧ୍ୟ ସେଇଠୁ ଜାଣିପାରିବେ। ଆପଣ ଦେଇଥିବା ନିଜର ଆନ୍ସର୍କୁ ସେଇଟା ଠିକ୍ ଅଛି କି ଭୁଲ ଅଛି ଆପଣ ତାହା ମଧ୍ୟ ଜାଣିପାରିବେ। ଦେଖନ୍ତୁ ଯେଉଁ ଡାଉନଲୋଡ଼୍ ରେସ୍ପନ୍ସ ପାର୍ଟ ଅଫ୍ ଆନ୍ସର୍ କି, ତାକୁ କ୍ଲିକ୍ କଲେ, ତାପରେ ରେଜିଷ୍ଟ୍ରେସନ୍ କି ପାର୍ଟରେ କ୍ଲିକ୍ କଲେ ଆପଣ ମଧ୍ୟ ରେଜିଷ୍ଟ୍ରେସନ୍ କିକୁ ପାଇପାରିବେ। ତ ଫ୍ରେଣ୍ଡସ୍, ଏହି ଥିଲା ଆପଣମାନଙ୍କ ପାଇଁ OSSTT ରେଜଲ୍ଟ ସମ୍ବନ୍ଧରେ ଭିଡ଼ିଓଟି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର୍ କରିନିଅନ୍ତୁ। ଅଧିକ ସୂଚନା ପାଇଁ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ସେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖ ଗୋଟେ ଫ୍ରେଶ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।